ପାଶ୍ଚାତ୍ୟ ସଭ୍ୟତାରେ ବଶବର୍ତ୍ତୀ ହୋଇ ଏବେ ଆମ ଦେଶ ଏବଂ ରାଜ୍ୟରେ ଛାଡ଼ପତ୍ର ମାମଲା ବଢ଼ିବାରେ ଲାଗିଛି। ଗରିବ ପରିବାରଠୁ ଆରମ୍ଭ କରି ସେଲିବ୍ରିଟି ଆଇଏଏସ୍ ଆଇପିଏସ୍ଙ୍କ ଭଳି ଉଚ୍ଚ ଶିକ୍ଷିତ ପ୍ରଶାସନିକ ଅଧିକାରୀ ସମସ୍ତଙ୍କ କ୍ଷେତ୍ରରେ ଛାଡ଼ପତ୍ର ହେଉଛି। କିନ୍ତୁ ଏଭଳି ଅନେକ ଛାଡ଼ପତ୍ର ମାମଲାର ଶୁଣାଣି ବହୁତ ବିଳମ୍ବ ହେଉଛି। ବର୍ଷ ବର୍ଷ ଧରି କୋର୍ଟର ଚକ୍କର କାଟି କାଟି ବୟସ ଗଡ଼ିଯାଉଛି, ହେଲେ ଦ୍ୱିତୀୟ ବିବାହ ସହଜ ହେଉନି। ତେଣୁ ସୁପ୍ରିମକୋର୍ଟ ଛାଡ଼ପତ୍ର ମାମଲାରେ କିପରି ଶୀଘ୍ର ଶୁଣାଣି ହୋଇପାରିବ ତାହା ଉପରେ ସୁନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯଦି ଉଭୟ ପକ୍ଷ ଏକାଠି ରହିବାକୁ ଚାହୁଁନାହାନ୍ତି ତେବେ ସେସବୁ କ୍ଷେତ୍ରରେ ଶୁଣାଣି ଶୀଘ୍ର ସାରିବାକୁ କହିଛନ୍ତି ସୁପ୍ରିମକୋର୍ଟର ପାଞ୍ଚ ଜଣିଆ ଖଣ୍ଡପୀଠ। ଯେଉଁ କ୍ଷେତ୍ରରେ ଉଭୟ ପକ୍ଷ ଏକାଠି ରହିବାର କୌଣସି ଆଶା ନାହିଁ ସେ କ୍ଷେତ୍ରରେ ସେମାନଙ୍କୁ ଆଉ ଥରେ ବିଚାର କରିବାକୁ ବାଧ୍ୟତାମୂଳକ ଛଅ ମାସ ସମୟ ଦେବାର ଆବଶ୍ୟକତା ନାହିଁ ବୋଲି କହିଛନ୍ତି କୋର୍ଟ। ଶୀଘ୍ର ଛାଡ଼ପତ୍ର ହେବା ଦ୍ୱାରା ସେମାନେ ତାଙ୍କର ନୂଆ ଜୀବନ ଆରମ୍ଭ କରିପାରିବେ। ଛାଡ଼ପତ୍ର ମାମଲାରେ ଅଧିକାଂଶ ମହିଳାଙ୍କୁ ଏଥିପାଇଁ ବାଧ୍ୟ କରାଯାଇଥାଏ। ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେ ମୁତାବକ ଛାଡ଼ପତ୍ର ଦେଉଥିବା ମହିଳାମାନେ ସାଧାରଣ ମହିଳାଙ୍କଠୁ ଦୁଇ ଗୁଣା ଅଧିକ ଶାରୀରିକ ମାନସିକ ଏବଂ ଯୌନ ନିର୍ଯାତନା ପାଇଥାନ୍ତି। କେତେକ କ୍ଷେତ୍ରରେ ମହିଳାଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖିବା ସେମାନଙ୍କ ସ୍ୱାଧୀନତାକୁ ଅଧିକ ସଙ୍କୁଚିତ କରିବା ଯୋଗୁଁ ମଧ୍ୟ ବିବାହ ବିଚ୍ଛେଦ ହୋଇଥାଏ। ସବୁଠୁ ବଡ଼ କଥା ହେଉଛି ଉଚ୍ଚ ଶିକ୍ଷିତ ପ୍ରଶାସନିକ ଅଧିକାରୀଙ୍କ କ୍ଷେତ୍ରରେ ଛାଡ଼ପତ୍ର ଶୀଘ୍ର ହୋଇଯାଉଛି। ନିକଟରେ ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ, ପୁରୀ ଜିଲ୍ଲାପାଳ ସାମର୍ଥ ବର୍ମା ଦ୍ୱିତୀୟ ବିବାହ କରିଥିଲେ। ଏହା ପୂର୍ବରୁ ଉଭୟ ବିବାହ କରି ଛାଡ଼ପତ୍ର ଦେଇସାରିଥିଲେ। ଉଭୟ ପକ୍ଷ ସହମତି ଜଣାଉଥିବାରୁ ସେମାନଙ୍କର ଶୀଘ୍ର ଛାଡ଼ପତ୍ର ହୋଇଯାଉଛି ଏବଂ ସେମାନେ ନୂଆ ଜୀବନ ଆରମ୍ଭ କରିପାରୁଛନ୍ତି। କିନ୍ତୁ ଓଡ଼ିଶାରେ ଏମିତି ଅନେକ ଉଦାହରଣ ଅଛି ଯେଉଁଥିରେ ଉଭୟ ପତି ପତ୍ନୀଙ୍କୁ କୋର୍ଟର ଚକ୍କର କାଟିବାକୁ ପଡ଼ୁଛି। ବିଜେଡି ସାଂସଦ ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କ ଛାଡ଼ପତ୍ର ମାମଲା ହେଉ ଅବା ବ୍ରହ୍ମପୁରର ତପସ୍ୱିନୀଙ୍କ ମାମଲା ହେଉ, ଓଡ଼ିଶାରେ ଏଭଳି ଅନେକ ମାମଲାର ଶୁଣାଣି ବିଳମ୍ବ ହେଉଛି। ଗରିବ ଲୋକଟି ଛାଡ଼ପତ୍ର ପାଇଁ ବାରମ୍ବାର କୋର୍ଟ ଆସି ଖର୍ଚ୍ଚାନ୍ତ ହେବା ସହ ବହୁ ଅସୁବିଧାର ସାମ୍ନା କରୁଛି। ଯଦି ସୁପ୍ରିମକୋର୍ଟ ନିର୍ଦ୍ଦେଶ ପାଳନ କରାଯାଏ ତେବେ ଏଥିରେ ସୁଧାର ଆସିବ। ବ୍ୟୁରୋ ରିପୋର୍ଟ, ଅର୍ଗସ ଟିପଚ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି।